ମଙ୍ଗଳବାର ଅପରାହ୍ନରେ ଯୋଡ଼ା ବିକାଶ ପରିଷଦ ନାମକ ଏକ ଅଣପଞ୍ଜୀକୃତ ସଂସ୍ଥାର ମୁଖ୍ୟ ତଥା ଅଧ୍ୟକ୍ଷ ଶ୍ରୀ ଶିଶିର ଚନ୍ଦ୍ର ମହାନ୍ତି ଯୋଡ଼ାସ୍ଥିତ ଏକ ହୋଟେଲ ସଭାଗୃହରେ ସାମ୍ବାଦିକ ସମ୍ମିଳନୀ ଡାକି ଏହାକୁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଅକାମୀ କରିଥିବା ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏହି ସଂସ୍ଥାଟି 2000 ଚିର ଅବହେଳିତ ଯୋଡ଼ା ସହରକୁ ଗଢ଼ି ତୋଳିବା ପାଇଁ କରାଯାଇଥିଲା। ସାଧାରଣ ଲୋକଙ୍କ ମୌଳିକ ସୁବିଧା ତଥା ଅଞ୍ଚଳର ବିକାଶ ଏହାର ମୂଳ ଲକ୍ଷ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ସଂସ୍ଥାର ନାମକୁ ଅପବ୍ୟବହାର କରି କେତେଜଣ ଅସାଧୁ ଆତ୍ମଘୋଷିତ ସମ୍ପାଦକ ଯୁଗ୍ମ ସମ୍ପାଦକ ନିଜ ନିଜର ବିକାଶ କରିଥିବାରେ ବ୍ୟସ୍ତ ଥିଲେ। ଜନସାଧାରଣଙ୍କ ଅଭିଯୋଗ ମୁତାବକ ସଂସ୍ଥାର ଚେୟାରମ୍ୟାନ୍ ଆଜି ଏହି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି କହିଥିଲେ। ନିର୍ବାଚନ ନହେବା ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ଏହି ବିକାଶ ପରିଷଦର ନାମକୁ ଅପବ୍ୟବହାର କରିବାକୁ ଚେଷ୍ଟା କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଶ୍ରୀ ମହାନ୍ତି ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ସଂସ୍ଥାର ପୂର୍ବତନ ସଭାପତି ଶ୍ରୀ ଆର୍ କେ ଦାସ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଦେଶ୍ୟ ଥିଲା ଯେ ଯୋଡ଼ାରେ ସବୁକିଛି ଥାଇ ମଧ୍ୟ ଲୋକମାନେ ଅବହେଳିତ, ଏ ସହର ଅବହେଳିତ ଏବଂ ଏଠିକାର ଯେଉଁ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଯାଉଛନ୍ତି ସେମାନେ ଠିକ୍ ଭାବରେ ଲକ୍ଷ୍ୟ ଦେଉନାହାନ୍ତି, ତାଙ୍କୁ ଲୋକଙ୍କ ସେମାନଙ୍କ ଦୃଷ୍ଟି ଆକର୍ଷଣ ତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଏ ଅଞ୍ଚଳ ତ୍ୱରିତ ବିକାଶ ନିମନ୍ତେ ଆମେ ଜଣେ ଯୋଡ଼ା ବିକାଶ କରୁଛୁ ଆମେ ଗଠନ କରୁଛୁ ଏବଂ ଆମେ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛୁ। ଲୋକଙ୍କର ଆକୁଣ୍ଠ ସମର୍ଥନ ଥିଲା ଆଉ ଯାହାଫଳରେ ବିକାଶ ଚାଲିଲା। ମାନେ ଯେଉଁଦିନଟି ହେଇଛନ୍ତି କିଏ ପୂର୍ବରୁ ଥିଲା ତାକୁ ଗୋଟେ କନସେଣ୍ଟ ବି ନେଲେନି କି ପଚାରିଲେନି, ଯେମିତି ଗଠନ କରିଦେଲେ ଶ୍ରୀ ସାହେବ ଯେମିତି କହିଲେ ପଟା ସେ ଆସିଲା ବେଳକୁ ତାଙ୍କୁ ଚେୟାରମ୍ୟାନ୍ ଆଉ ପୋଷ୍ଟ ନାହିଁ ସରିଗଲା, ଆପଣ ଚେୟାରମ୍ୟାନ୍ଟେ ହେଇଛନ୍ତି। ଦେର୍ ଇଜ୍ ନୋ ପୋଷ୍ଟ ଲାଇକ୍ ଚେୟାରମ୍ୟାନ୍ ଇନ୍ ଦ ବାଇଲ ଅଫ୍ ଯୋଡ଼ା ବିକାଶ ପରିଷଦ। ଏବେ ଏତେ ନିମ୍ନ ସ୍ତରକୁ ପଡ଼ିବ, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ କରିଦେଲୁ, ଆପଣଙ୍କୁ ଜଣେଇନୁ, ଆର୍ କେ ଦାସଙ୍କୁ ବି ଜଣେଇନୁ, ଆମେ ଚୁପଚୁପରେ କରୁଛୁ, ବର୍ତ୍ତମାନ କ'ଣ କରିବା? ଆପଣ କେମିତି ଗୋଟେ ଆସିଗଲେ ଦେଖିଲା ବେଳକୁ ଆପଣ ଗୋଟେ ଏଇ ପୋଷ୍ଟ ନିଅନ୍ତୁ ଆପଣ ସବୁ ଏହା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ। Thank you.